ଜନଜୀବନ ସମ୍ବାଦ। ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ଦେଶର ସ୍ୱାଧୀନତାକୁ 80 ବର୍ଷ ହୋଇଗଲା। ବିଦେଶୀ କବଳରୁ ମାତୃଭୂମିକୁ ମୁକ୍ତ କରିବା ଲାଗି ନିଜର ସର୍ବସ୍ୱ ସମର୍ପି ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ଗୋଟିଏ ଗୋଟିଏ ନାରା ସାରା ଦେଶରେ ସୃଷ୍ଟି କରୁଥିଲା ଜାତୀୟତାବାଦ। ଛୋଟ ଛୋଟ ଶବ୍ଦ କାର୍ଯ୍ୟ କରୁଥିଲା ମନ୍ତ୍ରର ମହାଶକ୍ତି ପରି। ଏହା ମୁକ୍ତି ସଂଗ୍ରାମୀଙ୍କୁ ମହାଭାରତୀୟତାର ସ୍ରୋତରେ ଉଦ୍ବୁଦ୍ଧ କରିଥିଲା, ଉଦ୍ବେଳିତ କରିଥିଲା। ଏହାର ପ୍ରୟୋଗରେ ଜାତ ହେଉଥିଲା ଦେଶପ୍ରେମର ସ୍ପନ୍ଦନ। ମହାସଂଗ୍ରାମରେ ଝାସ ଦେବା ପାଇଁ ଶକ୍ତି ମିଳୁଥିଲା ସଂଗ୍ରାମୀଙ୍କୁ। ଏବେ ମଧ୍ୟ ଏହି ଆହ୍ୱାନ ଭାରତୀୟଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରୁଛି। ସ୍ୱାଧୀନତା ସଂଗ୍ରାମ ସମୟର ଏଭଳି କେତେକ ଆହ୍ୱାନ ସମ୍ପର୍କରେ ଜାଣିବା। ଜୟ ହିନ୍ଦ ଚାରି ଅକ୍ଷରର ଛୋଟ ଶବ୍ଦଟିଏ। ଏହା କିନ୍ତୁ ସମଗ୍ର ଶରୀରରେ ଅଦ୍ଭୁତ ରୋମାଞ୍ଚ ସୃଷ୍ଟି କରେ। 1942 ମସିହାରେ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କଲେ, ଏହାର ନାରା ରଖାଗଲା ଜୟ ହିନ୍ଦ। ତେବେ ସର୍ବପ୍ରଥମେ କ୍ରାନ୍ତିକାରୀ ସେନବାଗ ରମଣ ପିଲ୍ଲାଇ ଏହି ସ୍ଲୋଗାନ ଦେଇଥିଲେ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ତିରୁବନନ୍ତପୁରମଠାରେ ଜନ୍ମଗ୍ରହଣ କରିଥିବା ପିଲ୍ଲାଇ ଯେତେବେଳେ ନିଜ ସ୍କୁଲରେ ଏହି ସ୍ଲୋଗାନ ଦେଲେ, ତୁରନ୍ତ ପୁଲିସ ଡକାଯାଇଥିଲା। ପରେ ସେ ଉଚ୍ଚଶିକ୍ଷା ପାଇଁ ଜର୍ମାନୀ ଚାଲିଯାଇଥିଲେ। ସୁଭାଷ ବୋଷଙ୍କୁ ବିଦେଶ ମାଟିରେ ପ୍ରଥମ ସାକ୍ଷାତରେ ପିଲ୍ଲାଇ ତାଙ୍କୁ ଜୟ ହିନ୍ଦ କହି ଅଭିବାଦନ ଜଣାଇଥିଲେ। ପ୍ରଥମ ଥର ଏଭଳି ନାରା ନେତାଜୀଙ୍କ ମନକୁ ଛୁଇଁ ଯାଇଥିଲା। ପରେ ଯେତେବେଳେ ଆଜାଦ ହିନ୍ଦ ଫୌଜର ନାରା କ'ଣ ହେବା ଉଚିତ ବୋଲି ଆଲୋଚନା କରାଗଲା, ତାଙ୍କର ସେକ୍ରେଟାରୀ ଦାୟିତ୍ୱରେ ଥିବା ଆବିଦ ହୁସେନ ଜୟ ହିନ୍ଦର ପ୍ରସ୍ତାବ ଦେଇଥିଲେ। ସ୍ୱାଧୀନ ଭାରତର ପ୍ରଥମ ଡାକଟିକଟରେ ମଧ୍ୟ ଜୟ ହିନ୍ଦ ଲେଖାଯାଇଥିଲା। 1870 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ବଙ୍ଗଳା ଭାଷାରେ ଏକ ଗୀତ ରଚନା କଲେ, ଯାହାର ଆରମ୍ଭରେ ଦୁଇଟି ଶବ୍ଦ ଥିଲା ବନ୍ଦେ ମାତରମ୍, ଅର୍ଥାତ୍ ଭାରତ ମା, ମୁଁ ତୁମ ସମ୍ମୁଖରେ ନତମସ୍ତକ ବା ତୁମକୁ ବନ୍ଦନା କରୁଛି। ଏହି ଗୀତଟିକୁ ସେ 1882 ମସିହାରେ ପ୍ରକାଶିତ ତାଙ୍କର ଉପନ୍ୟାସ ଆନନ୍ଦମଠରେ ସ୍ଥାନିତ କରିଥିଲେ। 1770 ଦଶକରେ ଇଂରେଜମାନଙ୍କ ବିରୋଧରେ ସନ୍ନ୍ୟାସୀମାନଙ୍କ ବିଦ୍ରୋହକୁ ଆଧାର କରି ଏହି ଉପନ୍ୟାସ ରଚନା କରାଯାଇଥିଲା। ପ୍ରଥମ ଥର ପାଇଁ 1896 ମସିହାରେ ଜାତୀୟ କଂଗ୍ରେସ ଅଧିବେଶନରେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ବନ୍ଦେ ମାତରମ୍କୁ ରାଜନୈତିକ ସ୍ତରରେ ବ୍ୟବହାର କରିଥିଲେ। ଏହି ଆହ୍ୱାନ ଏପରି ରୂପ ନେଲା ଯେ ବ୍ୟତିବ୍ୟସ୍ତ ହୋଇ ଇଂରେଜ ସରକାର ଏହାକୁ ନିଷେଧ କରିବା ଲାଗି ଉପାୟ ଖୋଜିବାରେ ଲାଗିଗଲେ। ଇନକିଲାବ ଜିନ୍ଦାବାଦ, ଏହାର ଅର୍ଥ କ୍ରାନ୍ତି ଅମର ରହେ। 1929 ମସିହା ଜୁନ୍ 6 ତାରିଖ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତଙ୍କ ଏହି ସ୍ଲୋଗାନରେ ପରିବେଶ ଥରି ଉଠିଥିଲା। ଆସେମ୍ବ୍ଲି ବୋମା ବିସ୍ଫୋରଣ ମାମଲାରେ କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିପ୍ଳବୀମାନେ ଏହି ନାରା ଦେଇଥିଲେ। କହିଥିଲେ, କ୍ରାନ୍ତିର ଭାବନା ମଣିଷ ମଧ୍ୟରେ ସ୍ଥାୟୀ ହୋଇ ରହିବା ଜରୁରୀ। ଫଳରେ ରୂଢ଼ିବାଦୀ ଶକ୍ତିମାନେ ସମାଜର ପ୍ରଗତିରେ ବାଧା ସୃଷ୍ଟି କରିବା ଲାଗି ସଂଗଠିତ ହୋଇପାରିବେ ନାହିଁ। 1921 ମସିହାରେ ପ୍ରଖ୍ୟାତ ଶାୟର ତଥା ସଂଗ୍ରାମୀ ହସରତ ମୋହାନୀ ଏହି ନାରା ସୃଷ୍ଟି କରିଥିଲେ। ସ୍ୱାଧୀନତା ହାସଲ କରିବା ପାଇଁ ଭାରତୀୟମାନଙ୍କର ଦୁର୍ବାର ଆନ୍ଦୋଳନରେ ବିଚଳିତ ବ୍ରିଟିଶ ସରକାର 1928 ମସିହାରେ ଭାରତକୁ କିଛି ଅଧିକାର ଦେବା ଲାଗି ସାଇମନ କମିଶନ ଗଠନ କରିଥିଲା। ତେବେ ଏଥିରେ ଜଣେ ବି ଭାରତୀୟ ନଥିଲେ। ତେଣୁ ସାଇମନ ଫେରିଯାଅ ବା ସାଇମନ ଗୋ ବ୍ୟାକ୍ ନାରା ସମଗ୍ର ଦେଶରେ ପ୍ରତିଧ୍ୱନିତ ହେଲା। ଲାହୋରରେ ପ୍ରଦର୍ଶନ ବେଳେ ପୁଲିସର ଭୟଙ୍କର ଲାଠିମାଡ଼ରେ ଗୁରୁତର ଆହତ ହେଲେ ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ତେବେ ସେ କହିଥିଲେ, ମୋ ଦେହରେ ଲାଠିର ପ୍ରତ୍ୟେକ ପ୍ରହାର ବ୍ରିଟିଶ ଶାସନର କଫିନରେ ଗୋଟିଏ ଗୋଟିଏ କଣ୍ଟା ସାବ୍ୟସ୍ତ ହେବ। ଏହି ଘଟଣାରେ ଲାଲାଜୀଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କର ଏ କଥା ମଧ୍ୟ କିଛି ବର୍ଷ ମଧ୍ୟରେ ସାବ୍ୟସ୍ତ ହୋଇଥିଲା। 1942 ଅଗଷ୍ଟ 8 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତାବ ଗୃହୀତ ହେବା ପରେ ଇଂରେଜ ଭାରତ ଛାଡ଼ ବୋଲି ନାରା ଭାରତର ପ୍ରତ୍ୟେକ ଗଳିକନ୍ଦିରେ ଗୁଞ୍ଜରିତ ହେବାରେ ଲାଗିଲା। ସେତେବେଳେ ମହାତ୍ମା ଗାନ୍ଧୀ ଗୋୱାଲିଆ ଟ୍ୟାଙ୍କ ମଇଦାନରେ ଜନତାଙ୍କୁ ଆହ୍ୱାନ ଦେଲେ, କର ବା ମର। ଏହା ଏକ ବିରାଟ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ଇଂରେଜମାନେ ନିଶ୍ଚିତ ହୋଇଗଲେ ଭାରତ ଉପରେ ଶାସନ କରିବା ଆଉ ବେଶୀ ଦିନ ନୁହେଁ। ତଥାପି ପ୍ରମୁଖ ନେତାମାନଙ୍କୁ ଗିରଫ କରି ନିଆଗଲା। ଆନ୍ଦୋଳନକୁ ଦୁର୍ବଳ କରିଦେବା ଲାଗି ସେନା ନିୟୋଜିତ କରାଯାଇଥିଲା।